স্থাপন করো, তাহলে তুমি বলো কেউ শুনিবি শুনিবি মহাত্ম সে মোর সঙ্গে অছি বীর পরিমর সঙ্গে অছি বাল্যকাল ভাবু নেই ধরি অন্তঃসরাপতি মনে কবছে মোর পরিচয় সুযোগ যথা আছে সে বাল্যাবস্থার আদিত্যকে ভক্ষা করিବାକୁ ଯାଇଥିଲା সেই দিন অঞ্জনের যোগে মা সীতা ঠাকুরাণীকে উদ্ধার କରି ଆପଣଙ୍କୁ ଭେଟ କରାଇବେ ଏ ହେଉଛି ମୋ ପ୍ରତିଜ୍ଞା। তুমি মোর পত্নীକୁ ଆଜି ମଣିକରେ ଭେଟ କରିବ। ହଁ ହେଲେ ମୁଁ ଭାବୁଛି ତୁମର ଯେଉଁ ଦଶା ମୋର ମଧ୍ୟ ସେଇ ଦଶା। ମୁଁ ଭାବୁଛି ଆମେ ଏହି ସ୍ଥାନରେ ଦୁଇ ଜଣ ମୁଁ ଏ ବୈଷୟିକ ସାଥିରେ କି କହୁଛି ଯେତେଦିନ ପର୍ଯ୍ୟନ୍ତ ପୁସ୍ତକରେ ଯାତ୍ରା କରିଥିବି ଭୋଜନଟି ଘରେ ପ୍ରୟାସ କରି ତୁମକୁ ବିସ୍କି ଜାଗାଛି ଯାଚନା କରିବି ଆଉ ମଧ୍ୟ ତୁମ ସହିତ ମିତ୍ରତା ସ୍ଥାପନ କରିଥିବି ସତ୍ୟ ସତ୍ୟ ହେ ଅଗ୍ନିଦେବ ତମ ସମ୍ମୁଖରେ ଏ ବନ୍ୟ ପଶୁ ମର୍କଟ କରୁଛି ଏ ଧରଣୀ ପକ୍ଷରେ ଯେତେଦିନ ପର୍ଯ୍ୟନ୍ତ ଏ ମର୍କଟ ଶରୀର ଥିବ ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ରଙ୍କ ପଦାର ବିନ୍ଦୁରୁ କେବେ ହେଲେ ମୋର ଭକ୍ତି ଭାବ ଦୂରେଇ ଯିବ ନାହିଁ। ମା ସୀତା ଠାକୁରାଣୀଙ୍କୁ ପ୍ରଭୁଙ୍କ ନିକଟରେ କରିବି ଅର୍ପଣ ଏ ହେଉଛି ମୋର ସତ୍ୟ ସତ୍ୟ ତ୍ରୟମାୟ ସତ୍ୟ। ଆସ ମିତ୍ର ମୋ ଭକ୍ତି ଆସ ମୈତ୍ର ଆସ ମୈତ୍ର ମୈତ୍ର ମୈତ୍ର